ଆପଣ ଘରଟା? ଆମ ଘରଟା ଉତ୍ତର ଶାସନ ଧର୍ମଶାଳା ଯାଜପୁର। ମୋ ନାଁ ସତ୍ୟନାରାୟଣ ଆଚାର୍ଯ୍ୟ। ଆଜ୍ଞା। ମୁଁ ଏଠି ଗତ 19 ତାରିଖରୁ ଅନଶନ କରୁଛି, 10ଟାରୁ 4ଟା ରିଲେ ଅନଶନ। ଆଜ୍ଞା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଯେଉଁ ଏଠି ଅଛି ସେଥିରେ ଆମର ଡାକ୍ତର ନର୍ସ ଠିକ୍ସେ ନିଯୁକ୍ତି ନାହାନ୍ତି। ଆଜ୍ଞା। ଆଉ ଯିଏ ବି ଅଛନ୍ତି ସେମାନେ ଡେଲିଭରି ଫେଲିଭରି ଠିକ୍ସେ ଜାଣିନାହାନ୍ତି। ଆଜ୍ଞା। ଗତ ମାସ 13 ତାରିଖରେ ଆମର ଭୁବନ ଗ୍ରାମର ଜଣେ ପ୍ରସ୍ତୁତି ନର୍ମାଲ ଡେଲିଭରି ଏମାନେ କରେଇଲେ, ସେ ପୁଅଟିଏ ଜନ୍ମ ହେଲା କିନ୍ତୁ ତାଙ୍କ ରକ୍ତସ୍ରାବ ବନ୍ଦ ନହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ ଯେତେବେଳେ କଲେ ସେ ବାଟରେ ତାର ମୃତ୍ୟୁ ହୋଇଗଲା। ତ ସେଥିଲାଗି ଉତ୍ତ୍ୟକ୍ତ ହୋଇ କିଛି ଲୋକ ଏଠି ଧାରଣା ଦେଇଥିଲେ, ଧାରଣା ଦେବା ଯେତେବେଳେ ଶୁଣିଲେ କି ସେ ସ୍ତ୍ରୀ ଲୋକଟି ମରିଗଲା, ତା ଡେଡ଼ବଡ଼ି ପହଞ୍ଚିଲା, ସେତେବେଳେ ଇଏ ଯେଉଁ ନୂଆ ତିଆରି ହୋଇଥିବା ମେଡ଼ିକାଲଟିକୁ ରାଗିକିରି କିଛି ଭଙ୍ଗାରୁଜା କରିଛନ୍ତି, ଯେଉଁଟାକି ଆପଣମାନେ ବର୍ତ୍ତମାନ ଦେଖନ୍ତୁ କିପରି ସେ ଭଙ୍ଗା ହୋଇଛି ମେଡ଼ିକାଲଟି। ତେଣୁ ଆମେ ଏଠି ଅନଶନ କରିବାର ଉଦ୍ଦେଶ୍ୟ କ'ଣ? କିଛି ଲୋକଙ୍କ ସମର୍ଥନରେ ମୁଁ ଏଠି ଅନଶନ କରୁଛି। ଲୋକ ଗରିବ ଲୋକ ସେମାନଙ୍କୁ ମନା କରିଛି ଏଠି ଆସି ଧାରଣାରେ ବସନ୍ତୁ ନାହିଁ, କାରଣ ମୋର ଭୟ ରହୁଛି ଯେମିତି ଭଙ୍ଗାରୁଜା କଲେ କାଳେ କିଏ ଭଙ୍ଗାରୁଜା କରିଦେବେ କି। ତ ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଦାବିଟା ଜଣାଉଛି ଯେ ଯେଉଁ ପ୍ରସ୍ତୁତିର ମୃତ୍ୟୁ ହେଲା ସେ କାହିଁକି ମୃତ୍ୟୁ ହେଲା ତା'ର ସଠିକ୍ ତଦନ୍ତ କରନ୍ତୁ। ପୋଲିସବାଲାଙ୍କ ନାଁରେ ଯେଉଁ ଧର୍ମଶାଳା ଡାକ୍ତରବାବୁ ଆମର ଏତଲା ଦେଇଛନ୍ତି, ତା ଦେହରେ କିଛି ନିରୀହ ଲୋକଙ୍କ ନାଁରେ ଏତଲା ବି ଦେଇଛନ୍ତି, ତେଣୁ ଯେଉଁମାନେ ପ୍ରକୃତ ଗଣ୍ଡଗୋଳ କରିଛନ୍ତି ବା ଟେକା ପତ୍ର ଫାଡ଼ିଛନ୍ତି ତାଙ୍କୁ ଦଣ୍ଡ ଦିଅନ୍ତୁ, ଏବଂ ସେସବୁ ଜିନିଷ ଗଣମାଧ୍ୟମ ମାଧ୍ୟମରେ ସର୍ବସାଧାରଣକୁ ଜଣାନ୍ତୁ। କାହିଁକି ଏସବୁ ହେବା ଦ୍ୱାରା ବର୍ତ୍ତମାନ ସାଧାରଣ ଲୋକେ ଧର୍ମଶାଳା ଡାକ୍ତରଖାନାକୁ ରୋଗୀ ନେଇ ଆସିବାକୁ ଭୟ କଲେଣି। ଆଉ ଦ୍ୱିତୀୟ ଜିନିଷ ହେଲା, ଏ ଯେଉଁ ନୂଆ ଡାକ୍ତରଖାନା 1 କୋଟି ଟଙ୍କାରେ ଆମମାନଙ୍କ ଟଙ୍କାରେ ଖୋଲା ହୋଇଛି, ତା ଦେହରେ ତ ରକ୍ତ ପରୀକ୍ଷା କି ଯେତିକ ଯନ୍ତ୍ରପାତି କିଛି ନାହିଁ କି କିଛି କାର୍ଯ୍ୟ କରୁନି, ଏବଂ ଡାକ୍ତରଖାନାରେ ଡାକ୍ତର ନର୍ସ ନିଯୁକ୍ତି ନାହାନ୍ତି ଶିଶୁ ବିଭାଗ ଏବଂ ପ୍ରସ୍ତୁତି ବିଭାଗ ପାଇଁ। ତ ତାକୁ ଶୀଘ୍ର କାର୍ଯ୍ୟ କରିବା ପୂର୍ବରୁ ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଠିକ୍ ମତେ ଡାକ୍ତର ଆଉ ନର୍ସ ନିଯୁକ୍ତି କରନ୍ତୁ, ଏବଂ କେଉଁ ଡାକ୍ତର କେଉଁ ସମୟରେ ଡ୍ୟୁଟି କରୁଛନ୍ତି ଏବଂ କେଉଁ ନର୍ସ କେଉଁ ଟାଇମ୍ରେ ଡ୍ୟୁଟି କରୁଛନ୍ତି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଗୋଟେ ବୋର୍ଡ଼ ମାରିକି ତା ଦେହରେ ସବୁଦିନେ ଉଲ୍ଲେଖ କରନ୍ତୁ ତାଙ୍କ ନାମ ଆଉ ସମୟ। ଏତିକି ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର କରନ୍ତୁ। ଯଦି ନ କରିବେ, ଆଜି ମୁଁ ଏଠି ଖରା ତରାରେ ବସିକି ରହିଛି, ମୋର ପଇସାପତ୍ର ନାହିଁ, କିନ୍ତୁ ମୁଁ ବିରୋଧ କରୁଛି ଜନସାଧାରଣଙ୍କ ପାଇଁ। ଜନସାଧାରଣ ହେଉଛନ୍ତି ଗରିବ ଲୋକ, କାହିଁକି ଇଏ ଯେଉଁ ମାଆ ଛୁଆ ମଲେ ଇଏ ଗରିବର ମାଆ ବାପ, ଯେଉଁମାନଙ୍କର ପଇସା ଅଛି ସେମାନଙ୍କର କିଛି ଅସୁବିଧା ହେଉନି, ଆଦେହରେ ଭୋଗୁଛନ୍ତି ସାଧାରଣ ନିରୀହ ଗରିବ ଲୋକ। ତେଣୁ ସେ ଗରିବ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଇଏ ଡାକ୍ତରଖାନା 1 କୋଟି ଟଙ୍କାରେ ତିଆରି ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ବିଚାରକୁ ନିଅନ୍ତୁ, ଆକୁ ହାଲକା ଭାବେ ନିଅନ୍ତୁନି। ମୁଁ ଆଜି ଏକୁଟିଆ ବସିଛି ଖରା ତରାରେ ବୋଲି ସେ ସେଟାକୁ ବିଚାରକୁ ନେଇ କରନ୍ତୁ, କାରଣ ଆଗକୁ କିଛି ଜନସାଧାରଣ ଯଦି ଉତ୍ତ୍ୟକ୍ତ ହୋଇକି ଆସିକି ପୁଣି କିଛି ଅଘଟଣ ଘଟେଇଲେ ପୁଣି ଥାନାବାଲା କ'ଣ ସେଇ ଗରିବ ଜନସାଧାରଣଙ୍କୁ ବାନ୍ଧିବେ? ଡାକ୍ତର କ'ଣ ସେଇ ଯିଏ ଭାଙ୍ଗିଛନ୍ତି ନ ଭାଙ୍ଗିଛନ୍ତି ଅଲଗା ମିଛରେ କିଛି ଲୋକଙ୍କ ନାଗରେ ଏତଲା ଦେଇଦେବେ? ତେଣୁ ଏ ଯେଉଁ ପ୍ରସ୍ତୁତି ଆଉ ଶିଶୁ ମୃତ୍ୟୁର ପ୍ରକୃତ ଉଚ୍ଚସ୍ତରୀୟ ତଦନ୍ତ କରି ସର୍ବପ୍ରଥମେ ଯେଉଁ ଡାକ୍ତର ଯେଉଁ ନର୍ସଙ୍କ ଅବହେଳାରେ ସିଏ ମୃତ୍ୟୁ ହୋଇଛି ତାଙ୍କୁ ଦଣ୍ଡବିଧାନ କରନ୍ତୁ, ଯେଉଁମାନେ ପ୍ରକୃତ ଭଙ୍ଗାରୁଜା କରନ୍ତି ତାଙ୍କୁ ଦଣ୍ଡବିଧାନ କରନ୍ତୁ, ନିରୀହ ଜନସାଧାରଣଙ୍କୁ ଯେଉଁ କେସ୍ ହେଇଛି ତା ଦେହରୁ ମୁକ୍ତ କରନ୍ତୁ, କାହିଁକି କେସ୍ରେ ଜନସାଧାରଣ ଗଲେ ସେ ଟଙ୍କା କେଉଁଠୁ ଆଣିବେ? ଡରୁଛନ୍ତି ସେମାନେ, ଲୁଚିକି ବୁଲୁଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଏ ନୂଆ ଡାକ୍ତରଖାନାକୁ ଯଥାଶୀଘ୍ର ଖୋଲିବା ପାଇଁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରନ୍ତୁ, ତା ପୂର୍ବରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ବପ୍ରଥମ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନୋଟିସ୍ ବୋର୍ଡ଼ ଲଗାନ୍ତୁ କେଉଁ ଡାକ୍ତର କେଉଁ ସମୟରେ ଡ୍ୟୁଟି କରୁଛନ୍ତି, କେଉଁ ନର୍ସ କେଉଁ ସମୟରେ ଦୈନିକ ଡ୍ୟୁଟି କରୁଛନ୍ତି ତାକୁ ନୋଟିସ୍ ବଢ଼ନ୍ତୁ ସର୍ବସାଧାରଣ ଜାଣିବା ପାଇଁ। ମୁଁ ଏତିକି ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଆଜି ପ୍ରମେୟ ପେପର୍ରେ ପଢ଼ିଲି, ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଆଶୀର୍ବାଦ ବି ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ମୁଁ ଏବେ ବିଜୁବାବୁଙ୍କ ରୂପ ଦେଖୁଛି ତାଙ୍କଠି, ମୋ ବିଜୁବାବୁଙ୍କ ପାଇଁ ମୁଁ ଗର୍ବ କରେ। ଆଉ ମୋ ବିଜୁବାବୁଙ୍କ କାଲି ଆଜି ପେପର୍ ଦେଖିକି ସେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଅଫିସରମାନଙ୍କୁ, ମୁଁ ଭାବୁଛି ଆଜି ବିଜୁବାବୁ ଆସିଛନ୍ତି କି, ପୂର୍ବରୁ ମୁଁ ଏତେ ଭାବୁନଥିଲି, ଆଜି ମୋର ମନେ ପଡ଼ୁଛି ବିଜୁବାବୁଙ୍କ କଥା, ଅଫିସରମାନଙ୍କୁ କହିଛନ୍ତି, ଡାକ୍ତରମାନଙ୍କୁ କହିଛନ୍ତି, ପେପର୍ରେ ଦେଇଛନ୍ତି, ଜନସାଧାରଣଙ୍କର
ତୁମେ ମତାମତ ନିଅ, ତୁମ ସେବାରେ ସେ ସନ୍ତୁଷ୍ଟ କି ନାହାନ୍ତି। ମୁଁ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ ବାବୁ, ହେ ମୁଖ୍ୟମନ୍ତ୍ରୀ ମୋର ପୁଚିଅ ପିତା, ଆପଣଙ୍କୁ ମୁଁ ଆଜି ବିଜୁ ବାବୁ ଭାବେ ଅନୁରୋଧ କରୁଛି, ଯଥାଶୀଘ୍ର ୟାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଏ ମେଡ଼ିକାଲଟିକୁ କାର୍ଯ୍ୟକାର କରନ୍ତୁ ଗରିବ ଜନସାଧାରଣଙ୍କ ପାଇଁ। ଏତିକି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ହାତ ଯୋଡ଼ି ନମସ୍କାର କରି ବିନତି ପ୍ରାର୍ଥନା କରୁଛି। ଆଜ୍ଞା, ଗୋଟେ କଥା କହିବି, ଆପଣ ଯିଏ ପେସେଣ୍ଟ ମରିଗଲେ ସେ ଆପଣଙ୍କର କ'ଣ ହେବେ? ମୋର ସିଏ ଜଣେ ଭାଇ କି ମୋର ଜଣେ ଭଉଣୀ, ମୁଁ ତାଙ୍କୁ ଚିହ୍ନି ନେଇ, କିନ୍ତୁ ତଥାପି ସେ ଜଣେ ଇଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସାଧାରଣ ଗରିବ ପରିବାରର ଜଣେ ମାଆ ମୋର, ଏବଂ ସେ ଛୁଆଟି ବି ଶିଶୁପୁତ୍ରଟି ଯେଉଁଟା ଏଇଟା ନର୍ମାଲ ଡେଲିଭରିରେ ହେଇଥିଲା, ସିଏ ବି ମୃତ୍ୟୁ ହୋଇଗଲା ତା'ର। କେତେ ଗୋଟେ ଦୁଃଖର କଥା ଆଜ୍ଞା, ଗରିବ ଲୋକ ତାଙ୍କର ଜୀବନକୁ ଜୀବନ ନୁହେଁ, ଇଏ ପଇସା ଯେଉଁମାନେ କମେଇଛନ୍ତି ତାଙ୍କର ଜୀବନଟା ଜୀବନ, ଇଏ କାହା ପାଇଁ ଇଏ ହସ୍ପିଟାଲ ହେଇଛି ଆଜ୍ଞା। ମୁଖ୍ୟମନ୍ତ୍ରୀ କେତେ ପ୍ରକାର ଅନୁଦାନ ଦେଉଛନ୍ତି, ଇଏ ଠିକ୍ସେ ଦେଉନାହାନ୍ତି। ବିରୋଧ କରିବାରୁ ପାଇଖାନା ସଫା ହେଲା, ବିରୋଧ କରିବାରୁ ଆଜି ଡାକ୍ତରଖାନା ଭିତର ପରିଷ୍କାର ଲାଗୁଛି, ପରିଷ୍କାର ଦିଶୁଛି, ମୋତେ ବଡ଼ ଖୁସି ଲାଗୁଛି। ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରୁଛି। ଏମିତି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ପ୍ରଶାସନିକ ଅଧିକାରୀ ଡାକ୍ତରମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ଯେ ସବୁଦିନେ ସବୁ ସମୟରେ ଏଇଭଳି ପରିଷ୍କାର ରଖ, ଆଉ ଗରିବ ଜନସାଧାରଣଙ୍କୁ ଠିକ୍ସେ ନ୍ୟାୟ ଦିଅ, ଠିକ୍ସେ ସେବା କର।